ନମସ୍କାର ଦର୍ଶକ ବନ୍ଧୁ, ବିବାହ କରିବାକୁ ଯାଉଛନ୍ତି ଜୀବନସାଥୀ ସିରିଏଲର ସତୀଶ। ଆପଣମାନେ ତ ପ୍ରତ୍ୟେକ ଦିନ ଜୀବନସାଥୀ ସିରିଏଲଟିକୁ ନିଶ୍ଚିନ୍ତ ଭାବରେ ଦେଖି ଆସୁଥିବେ। ଏହି ସିରିଏଲରେ ଅଭିନୟ କରୁଥିବା ସତୀଶଙ୍କୁ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ ଏବଂ ଜାଣିଥିବେ। ତେବେ ଦର୍ଶନ୍ତୁ, ସେ କାହାକୁ ବିବାହ କରୁଛନ୍ତି ଏବଂ କ'ଣ ରହିଛି ଆପଣ ଅଧିକ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମାଗଣାରେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଗୋଟେ କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆର ନୂଆ ଅପଡ଼େଟ୍ ବା ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଜୀବନସାଥୀରେ ଅଭିନୟ କରୁଥିବା ସତୀଶଙ୍କ ଘର ହେଉଛି ଭୁବନେଶ୍ୱରଠାରେ। ତାଙ୍କର ପ୍ରକୃତ ନାମ ହେଉଛି ଉଦିତ ଗୁରୁ। ତେବେ ଦର୍ଶକ ବନ୍ଧୁ, ସେ ବହୁତ ସାରା ସିରିଏଲରେ ଅଭିନୟ କରିସାରିଛନ୍ତି ଏବଂ ତା ସହିତ ବହୁତ ସାରା ଫିଲ୍ମରେ ମଧ୍ୟ ସାଇଡ୍ ହିରୋ ଭାବେ ଅଭିନୟ କରିସାରିଛନ୍ତି, ଯାହାକି ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଦର୍ଶକମାନେ ବହୁତ ପସନ୍ଦ କରନ୍ତି। ବର୍ତ୍ତମାନ ସେ ଜୀବନସାଥୀରେ ଅଭିନୟ ଜାରି ରଖିଛନ୍ତି। ତେବେ ଉଦୟ ନିଜର ପିଲାବେଳର ପ୍ରେମିକାକୁ ବିବାହ କରିବାକୁ ଯାଉଛନ୍ତି। ଗତକାଲି ତାଙ୍କର ନିର୍ବନ୍ଧ ସରିଯାଇଛି, ଯାହାକି ଆପଣମାନେ ଏ ଭିଡ଼ିଓରେ ଦେଖିବାକୁ ପାଉଥିବେ। ସେଠାରେ ଉଦୟଙ୍କ ପରିବାର ଲୋକ ସହିତ ତାଙ୍କ ଶ୍ୱଶୁର ଘର ଲୋକ ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଏବଂ ଖୁବ୍ ଧୁମ୍ଧାମ୍ରେ ନିର୍ବନ୍ଧ କାର୍ଯ୍ୟଟି ସମ୍ପନ୍ନ କରିଛନ୍ତି। ତେବେ ଦର୍ଶନ୍ତୁ, ଆପଣଙ୍କୁ ସତୀଶଙ୍କ ଆକ୍ଟିଂ କିପରି ଲାଗେ ଏବଂ ତାଙ୍କର ବିବାହ କରିବାକୁ ଯାଉଥିବା ଗାର୍ଲଫ୍ରେଣ୍ଡଙ୍କ ସହିତ ତାଙ୍କର ଯୋଡ଼ି କିପରି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଦର୍ଶନ୍ତୁ, ରହିଲୁ, ପୁଣି ଥରେ ଏମିତି ଦେଖା ହେବ ନୂଆ ଅପଡ଼େଟ୍ ବା ନୂଆ ଭିଡ଼ିଓରେ।